ଇଣ୍ଡିଆ ଗୋଟେ ବହୁତ ବଡ଼ ନ୍ୟୁଜ୍କୁ ଆଜି ରିଭିଲ୍ କରିଛି, ଯେଉଁଟାକି ଅଲରେଡ଼ି 2 ଦିନ ପୂର୍ବରୁ ଘଟି ସାରିଛି, ଯେଉଁ ନ୍ୟୁଜ୍ଟିକି ଇଣ୍ଡିଆ ଏଏନ୍ଆଇ ଥ୍ରୁରୁ ରିଭିଲ୍ କରିଛି। ଦେଖନ୍ତୁ, 2 ଦିନ ପୂର୍ବରୁ ଆମେରିକା ଇରାନର ଗୋଟେ ସିପ୍ ଉପରକୁ ସବମେରାଇନ୍ ଦ୍ୱାରା ଆଟାକ୍ କରି ଯେଉଁଟାକୁ ଡେଷ୍ଟ୍ରୟ କରିଦେଇ, ଯାହା ନାଁ ଥିଲା ଆଇଆର୍ଆଇଏସ୍ ଦେନା। ତାକୁ ଡେଷ୍ଟ୍ରୟ କରିବା ପରେ ସାରା ଦୁନିଆରେ ଗୋଟେ ନ୍ୟାରେଟିଭ୍ ସୃଷ୍ଟି ହେଲା କି ଇଣ୍ଡିଆ କାହିଁକି ଆମେରିକାକୁ କିଛି କହୁନାହିଁ, ଯେହେତୁ ଇଣ୍ଡିଆ ତାକୁ ଇରାନକୁ ଗୋଟେ ଗେଷ୍ଟ ହିସାବରେ ଡାକିଥିଲା, ଗେଷ୍ଟ ହିସାବରେ ଇନଭାଇଟ୍ କରିଥିଲା। ରିଟର୍ନ କଲାବେଳେ ଆମେରିକା ତାକୁ ମାନେ କ'ଣ କି ଡେଷ୍ଟ୍ରୟ କରିଦେଇଛି ଆଟାକ୍ କରି। ଯେହେତୁ ଇରାନର ସେ ସିପ୍ରେ କିଛି ୱେପନ୍ ନଥିଲା, ତଥାପି ଆମେରିକା କାହିଁକି ସେଟାକୁ ଆଟାକ୍ କଲା? ସେ ସବୁ ଉପରୁ ଇଣ୍ଡିଆ ବର୍ତ୍ତମାନ ଗୋଟେ ପର୍ଦ୍ଦା ହଟେଇ ଦେଇଛି। ଆଜି ସେ ଘଟଣା ଉପରେ ଗୋଟେ ଅନ୍ତ ଘଟେଇଛି। କ'ଣ କହିଛି ନା, ଦେଖ, ଫେବୃଆରୀ 28 ତାରିଖ ଦିନ ଇରାନ ରିକ୍ୱେଷ୍ଟ କରିଥିଲା ବା ହେଲ୍ପ ମାଗିଥିଲା ଇଣ୍ଡିଆକୁ ଗୋଟେ ସିପ୍ ପାଇଁ, ଯାହାର ଯାନ୍ତ୍ରିକ ତ୍ରୁଟି ଘଟିଥିଲା। ସେ ରିଟର୍ନ ଚାହୁଁଥିଲା ଇଣ୍ଡିଆରେ ଯାଇ ରହିବା ପାଇଁ। ଇଣ୍ଡିଆ ତାକୁ ପରମିସନ୍ ମାର୍ଚ୍ଚ 1ରେ ଦେଇଛି। ମାର୍ଚ୍ଚ 1ରୁ ମାର୍ଚ୍ଚ 4ରେ ଆସିକି ସେ ସିପ୍ଟି ଇଣ୍ଡିଆରେ ପହଞ୍ଚିଛି, ଯାହାର ନାଁ ହେଉଛି ଆଇଆର୍ଆଇଏସ୍ ଲାବନ। ଅଲରେଡ଼ି ସେ ଇଣ୍ଡିଆରେ ଅଛି, ଯାହା ଦେହରେ ପ୍ରାୟ 183 କ୍ରିଉ ମେମ୍ବର ଥିଲେ। ତାଙ୍କର ରହିବା କେମିତି କ'ଣ ହେବ, ଯାହା ଅଣ୍ଡର ଲରେ ଅଛି, ତା ସେଇ ହିସାବରେ ଇଣ୍ଡିଆ ବର୍ତ୍ତମାନ ଯାଇ ତାଙ୍କୁ ରଖିଛି। ଯେହେତୁ ଇରାନର ବାର ବାର ଟ୍ୱିଟ୍ ପରେ ଇଣ୍ଡିଆ ଆଜି ସେ ଜିନିଷରୁ ସବୁ ରିଭେଲ୍ ହଟେଇଛି କି ଇଣ୍ଡିଆକୁ ଗୋଟେ ସିପ୍ ପାଇଁ ହେଲ୍ପ ମଗାଯାଇଥିଲା, ଇଣ୍ଡିଆ ଅଲରେଡ଼ି ସେଟାରେ ହେଲ୍ପ କରିସାରିଛି। କିନ୍ତୁ ଇରାନ ଏଟା କହୁନାହିଁ କି ଯେଉଁ ଶ୍ରୀଲଙ୍କା ପାଖରେ ଆଟାକ୍ଟି ହେଇଛି, ଶ୍ରୀଲଙ୍କା ସମୁଦ୍ର ପାଖରେ ଯେଉଁ ଆଟାକ୍ଟି ହେଇଛି, ଶ୍ରୀଲଙ୍କାକୁ ଅଲରେଡ଼ି ସେ ପରମିସନ୍ ମାଗିବା ପରେ, ହେଲ୍ପ ମାଗିବା ପରେ ପ୍ରାୟ 11 ଘଣ୍ଟା ଧରି ନା ତାକୁ ଶ୍ରୀଲଙ୍କା ଭିତରକୁ ଆସିବାକୁ ଦେଇଥିଲା, ନା ସେଠି ରହିବା ପାଇଁ ପରମିସନ୍ ଦେଇଥିଲା। ଏଟା ନ କହିବାରୁ ଇଣ୍ଡିଆ ସବୁ ଜିନିଷର ଇନଫର୍ମେସନ୍ ଆଜି କ୍ଲିଅର କରି ଗୋଟେ ନ୍ୟୁଜ୍ ମାଧ୍ୟମରେ ଏଏନ୍ଆଇ ଥ୍ରୋରେ କହିଛି। ଇଣ୍ଡିଆ ସବୁ ଜିନିଷକୁ ଷ୍ଟ୍ରାଟେଜିକାଲି କରେ। ଇଣ୍ଡିଆର ରିଲେସନ୍ ଆମେରିକା ସହିତ ଭଲ, ଇଣ୍ଡିଆର ରିଲେସନ୍ ଇରାନ ସହିତ ଭଲ। ତ ଇଣ୍ଡିଆ ଚାହିଁଲା, ଇଣ୍ଡିଆ ଯେତେବେଳେ ଇରାନକୁ ହେଲ୍ପ କରୁଛି, ସେ ଇନଫର୍ମେସନ୍ଟା ଆମେରିକା ପାଖରେ ଅଛି, କିନ୍ତୁ ଇଣ୍ଡିଆ ସେଟାକୁ ଓପନଲି କିଛି କରିବାକୁ ଚାହୁଁନି। ତ ବର୍ତ୍ତମାନ ଇଣ୍ଡିଆ ଯାହା ବି କରୁଛି, ସବୁ ଷ୍ଟ୍ରାଟେଜିକାଲି କରୁଛି। ଆଉ ଏବେ ବି ଯେଉଁଟା କରିଛି, ଯେଉଁ ନ୍ୟୁଜ୍ଟି ଦେଇଛି, ସେଟାକୁ ଏଏନ୍ଆଇ ଥ୍ରୋରୁ ଦେଇଛି, ଯାହାଫଳରେ କି ସମସ୍ତେ ଜାଣିଲେ ଯେ କି ଏ ଯେଉଁ ଘଟଣାଟି ଘଟିଛି, ଇରାନ ଗୋଟେ ସିପ୍ ପାଇଁ ଇଣ୍ଡିଆକୁ ହେଲ୍ପ ମାଗିଥିଲା, ଇଣ୍ଡିଆ ସେଟାକୁ କରିଛି। ଆଉ ଯେଉଁଟା ନ୍ୟାରେଟିଭ୍ ଉଠୁଛି କି ଇଣ୍ଡିଆ କିଛି ହେଲ୍ପ କରିନି, ସେମିତି କିଛି ବି ହେଇନାହିଁ।